ଯେଉଁଠି ଭୂମି ତଳେ ରହିଛି ପେଟ୍ରୋଲ ଗଚ୍ଛିତ ରଖିବା ପାଇଁ ଟ୍ୟାଙ୍କ ଗୁଡ଼ିକ ଟାଙ୍କି ଗୁଡ଼ିକ ତା ନିକଟରେ କେମିତି ଅଳିଆ ଜମା ହେଉଥିଲା, ସେଠି ନିଆଁ ଲାଗିଲା କେମିତି, ଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ସନ୍ତୋଷ, ତ କେମିତି ନିଆଁ ଲାଗିଲା ଅଳିଆରେ, ଯେଉଁଠି ପାଖରେ ଟାଙ୍କି ଅଛି ସେଠି କେମିତି ନିଆଁ ଲଗାଇ ଦିଆଗଲା, କିଛି ଜଣାପଡ଼ିଲାଣି? ଏବଂ ନିଆଁକୁ ପୁରା ବର୍ତ୍ତମାନ ସୁଦ୍ଧା ଆୟତ୍ତ କରାଗଲାଣି, କିଛି ଖବର ଆସୁଛି? ଦେଖନ୍ତୁ, ଘଟଣାସ୍ଥଳରେ ବର୍ତ୍ତମାନ ସମୟରେ ପହଞ୍ଚି ସାରିଛନ୍ତି ଅଗ୍ନିଶମ ବାହିନୀ, ବର୍ତ୍ତମାନ ସମୟରେ ପହଞ୍ଚି ସାରିଛନ୍ତି। ତାଙ୍କର ଗୋଟିଏ ଟିମ୍ ପ୍ରାରମ୍ଭିକ ପର୍ଯ୍ୟାୟରେ ବର୍ତ୍ତମାନ ସମୟରେ ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି। ଏବଂ ଆମେ ବର୍ତ୍ତମାନ ଆମେ ଆପଣଙ୍କୁ ଦେଖୁଛୁ ସିଧାସଳଖ ଭିଜୁଆଲ ମଧ୍ୟ ଆମେ ଆଉ କିଛି ସମୟ ଭିତରେ ଦେଖେଇବୁ, ଯେଉଁଠି ପେଟ୍ରୋଲ ପମ୍ପ ପାଖରେ ବର୍ତ୍ତମାନ ସମୟରେ ଲୋକମାନେ ମଧ୍ୟ ବର୍ତ୍ତମାନ ଭିଡ଼ ହେଇଯାଇଛନ୍ତି, ଲୋକମାନଙ୍କର ମଧ୍ୟ ଜମାଟ ବାନ୍ଧି ହେଇଛି। ଏବଂ ଏପର୍ଯ୍ୟନ୍ତ ନିଆଁ ଖୋଲୁଛି, ଅର୍ଥାତ୍ ଏପର୍ଯ୍ୟନ୍ତ କୌଣସି ପ୍ରକାର ଟିମ୍ ପହଞ୍ଚି ନାହିଁ କି କୌଣସି ପ୍ରକାର ଲିଭା ହେଇନାହିଁ। ଏବଂ ଘଟଣାସ୍ଥଳରେ ଅନେକ ଲୋକ ଜମା ହେଇସାରିଲେଣି, ଏବଂ ଯାହା ବର୍ତ୍ତମାନ ସମୟରେ ଚିତ୍ର ହେଉଛି, ଯୋଉ ମହିନ୍ଦ୍ରା ଗାଡି ଶୋରୁମ୍ ଅଛି, ଗାଡି ଶୋରୁମ୍ର ଆଗରେ ଯୋଉ ପେଟ୍ରୋଲ ପମ୍ପ ଅଛି ସେଇ ପେଟ୍ରୋଲ ପମ୍ପରେ ବର୍ତ୍ତମାନ ନିଆଁ ଲାଗିଛି। ଏବଂ ଏ ରିଲିଆନ୍ସ ପେଟ୍ରୋଲ ପମ୍ପରେ ନିଆଁ ଲାଗିଛି, ଏବଂ ପାଖରେ ଗୋଟିଏ ଗାଡି ଶୋରୁମ୍ ମଧ୍ୟ ଅଛି, ସେଠି ମଧ୍ୟ ଅନେକ ଲୋକ ବର୍ତ୍ତମାନ ସମୟରେ ପହଞ୍ଚି ସାରିଲେଣି। ଏବଂ ଯାହା ଆମେ ଆପଣଙ୍କୁ ବର୍ତ୍ତମାନ ସମୟରେ ଆମେ ଘଟଣାସ୍ଥଳରେ ପହଞ୍ଚିଲୁ, ଯାହା ବର୍ତ୍ତମାନ ପାରିପାର୍ଶ୍ୱିକ ପରିସ୍ଥିତି ଦେଖୁଛୁ ଯେ ବର୍ତ୍ତମାନ ଅନେକ ଲୋକଙ୍କର ଭିଡ଼ ମଧ୍ୟ ଜମିଛି, ଅନେକ ଲୋକଙ୍କର ଭିଡ଼ ମଧ୍ୟ ଜମିଛି, ଏବଂ ଲୋକେ ଧୀରେ ଧୀରେ ବର୍ତ୍ତମାନ ଦୌଡ଼ାଦୌଡ଼ି ହେଉଛନ୍ତି। ଏବେ ଯୋଉ ଫାୟାର ଟିମ୍ ବର୍ତ୍ତମାନ ଆଉ ଗୋଟିଏ ପହଞ୍ଚିଲା, ଗୋଟିଏ ବଡ଼ ଗାଡି ବର୍ତ୍ତମାନ ମଧ୍ୟ ପହଞ୍ଚିଲା। ସେ ଅଳିଆ କଥା ବର୍ତ୍ତମାନ ସମୟରେ ବହୁତ ଜୋରରେ ନିଆଁ ଲାଗିଛି।